ଭାଇ ଜୟ ଜଗନ୍ନାଥ। ଏ ଆମର ମଙ୍ଗୁଳି ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ନିର୍ଗୁଣ୍ଡି ଷ୍ଟେସନ୍ ସାମ୍ନାରେ ଅଟୋଟି ଦୁର୍ଘଟଣା ହେଇଛି। ଆଉ ଭାଇ ଏ ଡ୍ରାଇଭର ଜଣଙ୍କ ପୁରା ସ୍ପଟ୍ ହେଇଯାଇଛନ୍ତି। ଯେଉଁ ଭାଇ ଏ ନମ୍ବରଟି ଯଦି ଚଣ୍ଡିଗଡ଼ ଜଣାପଡ଼ୁଛି ସେ ଭାଇଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ଆଉ ଯଦି କୌଣସି ଭାଇ ଟିକେ ଇଏ କରନ୍ତେ ତାହେଲେ ଭଲ ହୁଅନ୍ତା, ଆଖପାଖରେ ଯଦି ଜଣେଇ ଦିଅନ୍ତେ ବୋଲେ ସେ ଭାଇଙ୍କୁ ମେଡ଼ିକାଲ ପଠାଯାଇଛି ଆଉ ଆମ୍ବୁଲାନ୍ସରେ ପଳାଇଛନ୍ତି। ସେ ଭଗବାନ ଯାହା ଲାଗୁଛି ପୁରା ଇଏ ଅଛି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଘଟଣା।